ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠକୁ ସୁନ୍ଦର ଦିଶେ ଯେତେବେଳେ ପୃଥିବୀ ପୃଷ୍ଠରେ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୋଇଥାଏ। ସେହିପରି ଶରୀରକୁ ସୁନ୍ଦର ଯେତେବେଳେ ଶରୀର ସୁସ୍ଥ ରହିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ସବୁଜ ପନିପରିବା ଖାଇବା ନିହାତି ଆବଶ୍ୟକ। ସେହି ସବୁଜ ପନିପରିବା ମଧ୍ୟରୁ ଏକ ହେଉଛି କାକୁଡ଼ି। କାକୁଡ଼ି ସମସ୍ତଙ୍କର ଅତି ପରିଚିତ। ଏହାକୁ ମୁଖ୍ୟତଃ ସାଲାଡ଼ ରୂପରେ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା କାକୁଡ଼ିର ଅନେକ ଔଷଧୀୟ ଗୁଣ ବିଷୟରେ। କାକୁଡ଼ି ଶରୀରକୁ ହାଇଡ୍ରେଟେଡ଼୍ ରଖେ। କାକୁଡ଼ିରେ ପ୍ରଚୁର ମାତ୍ରାରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଥିବାରୁ ରକ୍ତଚାପ ପୀଡ଼ିତ ଲୋକଙ୍କ ପାଇଁ ଏହା ଲାଭଦାୟକ। ପ୍ରତିଦିନ ଏକ କପ୍ କାକୁଡ଼ି ରସ ପିଇବା ଦ୍ୱାରା ଓଜନ ହ୍ରାସ ପାଇଥାଏ ଓ କାକୁଡ଼ିରେ ଭିଟାମିନ୍ ଏ ଏବଂ ସି ପ୍ରଚୁର ମାତ୍ରାରେ ରହିଥାଏ। କାକୁଡ଼ି ରସ ଏକ ଭଲ ଡିଟକ୍ସ ପାନୀୟ ଭାବରେ କାମ କରେ। ଯଦି ପ୍ରତିଦିନ ସକାଳେ ଏହି ରସ ପିଇବେ, ଶରୀରକୁ ସଫା କରିଥାଏ ଏବଂ ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ପ୍ରତିଦିନ କାକୁଡ଼ି ରସ ପିଇବା ଦ୍ୱାରା ଶରୀରର ଅତିରିକ୍ତ ଚର୍ବି ହ୍ରାସ ହୁଏ ଏବଂ କାକୁଡ଼ି ରସ ଅଧିକ ଓଜନ ଥିବା ଲୋକଙ୍କ ପାଇଁ ବହୁତ ଭଲ, ତେଣୁ ପ୍ରତିଦିନ ସେବନ କରିବା ଭଲ। କାକୁଡ଼ି ରସ ଶରୀରର ଉତ୍ତାପକୁ ହ୍ରାସ କରେ। ଗୋଟିଏ ଛୋଟ କାକୁଡ଼ିରେ ପ୍ରାୟ 96% ପାଣି ଥାଏ। କାକୁଡ଼ିରେ ଥିବା ମ୍ୟାଗ୍ନେସିୟମ୍ ଆପଣଙ୍କୁ ଭଲ ନିଦ ଦିଏ। ଆମ ଶରୀରର ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲ୍ ସ୍ତରକୁ ନିୟନ୍ତ୍ରଣ କରିଥାଏ। କାକୁଡ଼ି ରସ ହୃଦୟକୁ ସୁସ୍ଥ ରଖେ ଏବଂ ହୃଦଘାତର ଆଶଙ୍କା କମାଇଥାଏ। କାକୁଡ଼ିରେ ଫାଇବର୍ ମିଳେ। ଏହା ଖାଇବା ଦ୍ୱାରା ପାଚନ କ୍ରିୟା ଠିକ୍ ରହେ ଏବଂ ପାଚନ ସମସ୍ୟା କମିଥାଏ। ଏଥିରେ କୋଷ୍ଠକାଠିନ୍ୟ ଓ ବଦହଜମି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତା ସହିତ କୁକରବିଟେନ୍ ବା କମ୍ ନାମକ ଫାଇଟୋକେମିକାଲ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହାଦ୍ୱାରା କର୍କଟ ରୋଗ ଆଶଙ୍କା ମଧ୍ୟ କମ୍ ହୋଇଥାଏ। କାକୁଡ଼ିରେ ଭିଟାମିନ୍ ଓ କ୍ୟାଲସିୟମ୍ ଭରପୁର ମାତ୍ରାରେ ଥାଏ। ନିୟମିତ ସେବନରେ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ନିୟମିତ କାକୁଡ଼ି ରସ ପିଇଲେ ଓଜନ ନିୟନ୍ତ୍ରଣରେ ରହିଥାଏ। ତ୍ୱଚାରେ ଚମକ ଆସିବା ସହ କେଶର ଘନତ୍ୱ ମଧ୍ୟ ବୃଦ୍ଧି ପାଇଥାଏ। ପିଲାମାନେ କାକୁଡ଼ି ଖାଇଲେ ସ୍ମୃତିଶକ୍ତି ବୃଦ୍ଧି ପାଏ। ହଜମ ଶକ୍ତି ବୃଦ୍ଧି ସହ ହୃଦରୋଗରୁ ମଧ୍ୟ କାକୁଡ଼ି ରକ୍ଷା କରିଥାଏ। ସକାଳୁ ଏକ ଗ୍ଲାସ୍ କାକୁଡ଼ି ରସରେ ଫାଳେ ଲେମ୍ବୁ ଚିପୁଡ଼ି ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ।